ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଗଲେ ବଲାଙ୍ଗୀର ମାଟିର ବିଶିଷ୍ଟ ସମାଜସେବୀ ଲଲିତ ନାୟକ। ଦୀର୍ଘ ମାସ ହେଲା ଭୁବନେଶ୍ୱରର ଏମ୍ସ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଏବଂ ଏହି ଯୁଦ୍ଧରେ ଶେଷରେ ସେ ହାରିଯାଇଛନ୍ତି। ଅସ୍ଥିମଜ୍ଜା କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ କରୋନା ଆକ୍ରାନ୍ତ ହୋଇଥିଲେ, ପରେ କିନ୍ତୁ ସୁସ୍ଥ ମଧ୍ୟ ହୋଇଥିଲେ। ତାଙ୍କ ଦେହାନ୍ତର ଖବର ଜାଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଯେପରି ସ୍ତବ୍ଧ ଓ ବାକ୍ୟହୀନ। ଅସମୟରେ ତାଙ୍କ ନିଧନ ହେବା କେବଳ ବଲାଙ୍ଗୀର ମାଟି ନୁହଁ, ସାରା ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ଅଟେ। ଅବହେଳିତ, ନିଷ୍ପେଷିତ, ଗରିବ, ଖଟିଖିଆ ଶ୍ରମିକ ତଥା ସମସ୍ତଙ୍କର ସ୍ୱର ବୋଲାଉଥିବା ସମାଜସେବୀ ତଥା ସେ ଜଣେ ଦକ୍ଷ ନେତା ମଧ୍ୟ ଥିଲେ। ରକ୍ତଦାନ ଭଳି ମହତ କାର୍ଯ୍ୟ କରିବାରେ ସମସ୍ତଙ୍କୁ ପ୍ରେରଣା ଯୋଗାଉଥିବା, ସମାଜସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଜଣେ ସମାଜସେବୀଙ୍କୁ ଆଜି ଭଗବାନ ଆମଠାରୁ ଛଡ଼ାଇ ନେଇଛନ୍ତି। ନିଜ ଭାଷଣରେ ଲୋକଙ୍କୁ ବାନ୍ଧି ରଖୁଥିବା ତଥା ସାଂଗଠନିକ, ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମରେ ସେ ଓତଃପ୍ରୋତ ଭାବେ ଜଡ଼ିତ ଥିଲେ। ଆଜି ସେହି ଅନୁଷ୍ଠାନଗୁଡ଼ିକ ମୁରବୀହୀନ ହୋଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଆଗଧାଡ଼ିର ଶ୍ରମିକ ନେତା ସ୍ୱର୍ଗୀୟ ଲଲିତ ନାୟକଙ୍କ ବିୟୋଗରେ ଅଞ୍ଚଳରେ ବହୁ ନେତା, ସାମାଜିକ କର୍ମୀ, ସମାଜସେବୀ, ସାମ୍ବାଦିକ ତଥା ସମସ୍ତ ବର୍ଗର ବହୁ ବରିଷ୍ଠ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ଅମର ଆତ୍ମା ସଦ୍ଗତି କାମନା କରିଛନ୍ତି। ସୁଦୂର ଭୁବନେଶ୍ୱରରୁ ଆମ୍ବୁଲାନ୍ସରେ ଆସିବା ବାଟରେ ବିଭିନ୍ନ ସହର ଏବଂ ଗ୍ରାମାଞ୍ଚଳର ବହୁ ସଂଗଠନ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଶ୍ରମିକ ଦୁନିଆ ବାଦଶାହ ଲଳିତ ନାୟକ ଅମର ରହେ।